ଦେଖିପାରୁଥିବେ ସାଙ୍ଗମାନେ ଇଏ ଚାଲିଛି ଆମର ମ୍ୟୁଜିକ୍ ଚେୟାର। ଆମ ଯେଉଁ ରହିଛି ତାଙ୍କ ଘରେ ଖେଳୁଛନ୍ତି ପିଲା ସବୁ ଏବଂ ଖାଉଛ ବି ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଦେଖିବା ଇଏ 4 ଜଣ ଭିତରେ କିଏ ୱିନର ହେଉଛି। ପୁରା ହସି ହସି ଖେଳୁଛନ୍ତି। 3ଟା ଚେୟାର ପଡ଼ିଛି ଆଉ 4 ଜଣ ବୁଲୁଛନ୍ତି। ଓହୋ ଫାଇନାଲି ଇଏ ଶିବୁ ହାରିଯାଇଛି କାରଣ ଏପଟ ଦେଇକି ବସିପାରିବନି, ଘୁରିକି ଆସିକି ବସିବାକୁ ପଡ଼ିବ। ଆଉ ଇଏ 3 ଜଣ ଜିତିଯାଇଛନ୍ତି। 3 ଜଣ ଭିତରେ ଦେଖିବା କିଏ ଜିତି ପାରୁଛି, ୱିନର କିଏ ହେଉଛି। 2ଟି ଚେୟାର ପଡ଼ିଛି ଆଉ ପୁରା ଦେଖନ୍ତୁ ମନ୍ଥର କଥା, ସ୍ପିଡ୍ କେହି ବୋଲୁନାହାନ୍ତି, ଚେୟାର ପାଖାପାଖି ହେଉଛନ୍ତି। ପୁରା ଏଗୁଡ଼ାକ ଦେଖି ଆମ ଛୋଟବେଳ କଥା ମନେ ପଡ଼ୁଛି। ଆମେ ବି ଖେଳୁଥିଲେ ଭଲ ଲାଗୁଛି। ଓହୋ ଭାଉଜ ଯେ ରହୁଛନ୍ତି ସେ ହାରିଗଲେ। ଇଏ 2 ଜଣ ଚାଲିଛନ୍ତି ପୁରା କମ୍ପିଟିସନ୍। ଏ 2 ଜଣ ଭିତରେ ବୁଲିବା ଭିତରେ ଝଗଡ଼ା ଲାଗି ଯାଉଛନ୍ତି ସେମାନଙ୍କର। ଏପଟ ଦେଇ ବୁଲିବା କିଏ ସେପଟ ଦେଇ ଚେୟାର ପାଖାପାଖି ହେଉଛି। ଦେଖିବା ଇଏ 2 ଜଣ କିଏ ୱିନର ହେଇପାରୁଛି। ଜିତି ସାରି କିଏ ଖୁସି।